ମୁଁ ଭାବିନି ମୁଣ୍ଡକୁ କାହିଁକି ଆଉ କିଛି ବି ପଶିଲା, ପଇସା ପଇସା ହଉ କୋଚିଂ ହଉ କିଛି ବି ପଶିଲା, ତାହେଲେ ଖେଳରୁ ଯାହା ହେଲେ ବି ସେଇଟା କଟିକି ପଶିବ ନା, ତ ମୁଁ ଚାହୁଁନି ଆଉ କିଛି କଟୁ, ଯାହା ହେଲେ ବି ଆଉ କିଛି ବର୍ଷ ଅଛି ଖେଳର, ତ କେରିୟର ସ୍ପୋର୍ଟସମ୍ୟାନ୍ କେରିୟର ବହୁତ ସର୍ଟ, ତ ମୁଁ ଚାହୁଁଛି ଏଇଟା ପୁରା 100% ୟୁଜ୍ କରିବି, ତାପରେ ଡେଫିନେଟଲି କୋଚିଂ ଯିବି, କିଛିଟା ପ୍ଲେୟାର କାଢ଼ିବି, ପାଠରେ ସିକ୍ୟୁର୍ଡ ଆଣ୍ଡ ସେଫ୍, ବଟ୍ ଯେଉଁ ନାଁ ଅଛି ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସପୋର୍ଟ ଅଛି, ପଇସା ବି ଫେମ୍ ସବୁ ଏବେ ସ୍ପୋର୍ଟସ୍ ଅଛି କହି ସେମାନେ ଜାଣିସାରିଲେଣି, ବହୁତ ଜଣ ପ୍ୟାରେଣ୍ଟସ୍ ମୋତେ ବି ପଚାରୁଛନ୍ତି ଯେ କ'ଣ କରିବା, ବ୍ୟାଡ଼ମିଣ୍ଟନ ଖେଳିବା କି କ'ଣ ଖେଳିବା, କେଉଁଥିରେ ଖାଲି ଅଛି, କେଉଁଥିରେ ମୋ ପୋଷ୍ଟ ଯାଇପାରିବ, ତ ଏବେ ଆସିଲେଣି ସମସ୍ତେ ଡେଭଲପ୍ କଲେଣି। ଆପଣ ଖେଳରୁ ଅବସର ଯେତେବେଳେ ନେବେ ତାପରେ ନେକ୍ସଟ ପ୍ଲାନ୍ କ'ଣ? ଆକ୍ଚୁଆଲି ମୁଁ ସେଇଟା ଭାବିନି, କିନ୍ତୁ ମୁଁ ଭାବିଥିଲି ଷ୍ଟାର୍ଟିଂରେ ମୁଁ କୋଚିଂ ଦେବି, ଆଟଲିଷ୍ଟ କିଛିଟା ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର କ୍ରିଏଟ୍ କରିବି, ବଟ୍ ମୁଁ ଭାବିନି ମୁଣ୍ଡକୁ କାହିଁକି ଆଉ କିଛି ବି ପଶିଲା, ପଇସା ପଇସା ହଉ କୋଚିଂ ହଉ କିଛି ବି ପଶିଲା, ତାହେଲେ ଖେଳରୁ ଯାହା ହେଲେ ବି ସେଇଟା କଟିକି ପଶିବ ନା, ତ ମୁଁ ଚାହୁଁନି ଆଉ କିଛି କଟୁ, ଯାହା ହେଲେ ବି ଆଉ କିଛି ବର୍ଷ ଅଛି ଖେଳର, ତ କେରିୟର ସ୍ପୋର୍ଟସମ୍ୟାନ୍ କେରିୟର ବହୁତ ସର୍ଟ, ତ ମୁଁ ଚାହୁଁଛି ଏଇଟା ପୁରା 100% ୟୁଜ୍ କରିବି, ତାପରେ ଡେଫିନେଟଲି କୋଚିଂ ଯିବି, କିଛିଟା ପ୍ଲେୟାର କାଢ଼ିବି। ଆପଣ ଯେମିତି କହୁଥିଲେ ମାନେ ସ୍ପୋର୍ଟସରେ ବହୁତ କମ୍ ଟାଇମ୍ ଥାଏ, କ୍ୟାରିୟର ଥାଏ, ତାପରେ ଆପଣ ମାନେ କ୍ୟାରିୟରରେ ପୁଣି ଶିକ୍ଷା କ୍ଷେତ୍ରରେ ଆସିବେ ନା କ'ଣ କରିବେ କିଛି ତ ଗୋଟେ? ଶିକ୍ଷା କ୍ଷେତ୍ରରେ ନାହିଁ, ବ୍ୟାଡ଼ମିଣ୍ଟନ କୋଚିଂ ଉପରେ ହିଁ ଫୋକସ୍ କରିବି, କିଛିଟା ପିଲା ଯାହାହେତୁ ମୁଁ ଯଦି ସ୍କିଲ୍ ଡେଭଲପ୍ କରିଛି, ତ ମୁଁ ଯଦି ନେକ୍ସଟ ଜେନେରେସନ୍ କିଛି ସ୍କିଲ୍ ଡେଭଲପ୍ ପାସ୍ ଅନ୍ କରିପାରିବି, କିମ୍ବା ସ୍ପେସିଆଲି ଦେଖିବି କି ଗୋଟେ ବହୁତ ଟ୍ୟାଲେଣ୍ଟବାଲା ଅଛି, ତା'ପରେ ମାନେ ଫିନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ମୁଁ ଚେଷ୍ଟା କରେ ସେମିତି 3-4 ପିଲା ବାହାରନ୍ତୁ, ସେମାନେ ଯଦି ଲାଇଫ୍ରେ କିଛି ଗୋଟେ କରିବେ ମୋତେ ଖୁସି ଲାଗିବ। ଅବସର ପରେ ଓଡ଼ିଶା ପିଲାଙ୍କୁ କେମିତି ଆପଣ ଟ୍ରେନିଂ ଦେବେ ଯେ ଏଇ ଲାଇନ୍ରେ ଆସନ୍ତୁ ଆଉ ଏଇଥିରେ ହିଁ ଆପଣଙ୍କ କ୍ୟାରିୟର? ଦେଖନ୍ତୁ ଲାଇନ୍ ତ ପିଲା ଯେଉଁ ଲାଇନ୍ରେ ଚାହିଁବେ ସେ ଲାଇନ୍ରେ ବି ହାର୍ଡ଼ୱାର୍କ କଲା ମାନେ କ୍ୟାରିୟର ବାହାରିପାରିବ, ସେଇଠାରେ ଦ୍ୟାଟ୍ ଇଜ୍ ଦେର୍ ଇଜ୍ ନୋ ଡାଉଟ୍, କିନ୍ତୁ ମୁଁ ଯଦି ଯେହେତୁ ବ୍ୟାଡ଼ମିଣ୍ଟନରେ ଅଲରେଡ଼ି ଅଛି, ତ ମୁଁ ବ୍ୟାଡ଼ମିଣ୍ଟନରେ ମୁଁ ଦେଖିପାରିବି ଯେ କେଉଁ ପିଲାର କ'ଣ ୱିକ୍ନେସ୍ ଅଛି, କେଉଁ ଫିଲ୍ଡରେ ତାକୁ କାମ କଲେ ସେ ଡେଭଲପମେଣ୍ଟଟା କରିପାରିବ, ମୁଁ ସେଇଟା ମାନେ ଏବେ ତ ଷ୍ଟଡି କରିପାରୁଛି, ତ ଆଉ ଟିକିଏ ଭଲସେ ଷ୍ଟଡି କରିପାରିବି, ମାଇଣ୍ଡ ପୁରା ସେ ପୁରା ଆପ୍ଲାଏ କରିକି, ଖାସ୍ କରିକି ଯେଉଁମାନଙ୍କର କ୍ୟାରିୟରରେ ବହୁତ କଷ୍ଟ ଅଛି, ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ କଷ୍ଟ ଅଛି, ଯଦି ସେମାନେ ଗୋଟେ ନ୍ୟାସନାଲ୍ ଲେଭେଲ୍ର ପ୍ଲେୟାର ହେଇଗଲେ, ତାଙ୍କୁ ଦେଖିକି ବହୁତ ଭଲ ଲାଗିବ, ସେଇଟା ପାଇଁ ମୁଁ ଓଡ଼ିଶାର କିଛିଟା ପିଲା କାଢ଼ିବା ପାଇଁ ଚେଷ୍ଟା କରିବି, ଅଲରେଡ଼ି ଅଫର୍ ଅଛି କିଛିଟା କୋର୍ସରେ ଯେ ମୁଁ କୋଚିଂ ଦେବି, ବଟ୍ ମୁଁ ଏବେ ସେ ଉପରେ ଫୋକସ୍ କରୁନି, ରିଟାୟାରମେଣ୍ଟ ପରେ ଦେଖିବା। ଯେଉଁ ପିଲାମାନଙ୍କର ବାପା ମାଆ ଚାହୁଁନାହାନ୍ତି ଯେ ପିଲାମାନେ କ୍ରୀଡ଼ା କ୍ଷେତ୍ରକୁ ଆସନ୍ତୁ ବୋଲି, ସେମାନଙ୍କୁ ଆପଣ ଏବେ ତ ବହୁତ ଚାହିଁଲେଣି, କାହିଁକିନା ଲୋକମାନେ ଦେଖୁଛନ୍ତି ଯେ ପାଠରେ ପରସେଣ୍ଟେଜ୍ ଅଫ୍ ମାନେ ସକ୍ସେସ୍ଟା ବହୁତ ବେଶୀ, ବିକଜ୍ ଆପଣ ଯଦି ପାଠ ପଢ଼ିଦେଲେ 85% ଆସିବ ମାନେ 85% ଆସିବ, ବଟ୍ ଖେଳରେ ଆପଣ 85% ପଢ଼ିଲେ ବି 0% ଆସିପାରିବେ, କାହିଁକିନା ଏ ପ୍ଲେୟର ଯଦି ଆର ଓପୋନେଣ୍ଟ 95% ପଡ଼ିକି ଆସିଛି, ଫାର୍ଷ୍ଟ ରାଉଣ୍ଡରେ ପଡ଼ିଗଲା ଆପଣଙ୍କୁ ରାଙ୍କ ୱାନ୍, 4 ଟୁର୍ଣ୍ଣାମେଣ୍ଟ ପଡ଼ିଲା ଆପଣ ତ ରାଙ୍କ ପୁରା 0 ହୋଇଗଲା, କିନ୍ତୁ ଆପଣ ପୁରା ବହୁତ ମେହନତ କରିକି ଆସିଛନ୍ତି, ଦ୍ୟାଟ୍ ଇଜ୍ ୱାଏ ସେ ଜିନିଷଟାକୁ ଏବେ ଏବେ ଫ୍ୟାମିଲିରେ ସମସ୍ତେ ବୁଝିଲେଣି ଯେ ପାଠରେ ସିକ୍ୟୁର୍ଡ ଆଣ୍ଡ ସେଫ୍, ବଟ୍ ଯେଉଁ ନାଁ ଅଛି ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସପୋର୍ଟ ଅଛି, ପଇସା ବି ଫେମ୍ ସବୁ ଏବେ ସ୍ପୋର୍ଟସ୍ ଅଛି କହି ସେମାନେ ଜାଣିସାରିଲେଣି, ଆଉ ଏତେ ଭେରାଇଟି ଅଫ୍ ସ୍ପୋର୍ଟସ୍ ଆଗରୁ ଇଣ୍ଡିଆରେ କେହି ଜାଣିନଥିଲେ ନା, ଆମେ ବି ଆପଣ ବି ଛୋଟ ଥିଲେ ଆମେ ଛୋଟ ଥିଲେ ଆମେ ଗୋଟେ ଜିନିଷ ଜାଣିଲୁ କ୍ରିକେଟ, ଫୁଟବଲରେ ଇଣ୍ଡିଆର ନାଁ ନାହିଁ, ଅଲଗା ଜିନିଷ ହକି ଆଉ କ୍ରିକେଟ, ହକି କଷ୍ଟ ହେବ କ୍ରିକେଟ ଖେଳିବ, ବଟ୍ ଏବେ ଜାଣିଲେଣି ଯେ ବାକି ସବୁ ଖେଳରେ ବି ଇଣ୍ଡିଆ ଆଗକୁ ଗଲାଣି, ଆଉ ପରଫର୍ମାନ୍ସ ବି ହେଉଛି, ଆଉ ତା'ଥିରେ ଫ୍ୟୁଚର୍ ବି ବନୁଛି, ତ ସେଇଥିପାଇଁ ବାପା ମାଆ ଏବେ ବହୁତ ସାହାଯ୍ୟ, ବହୁତ ଜଣ ପ୍ୟାରେଣ୍ଟସ୍ ମୋତେ ବି ପଚାରୁଛନ୍ତି ଯେ କ'ଣ କରିବା, ବ୍ୟାଡ଼ମିଣ୍ଟନ ଖେଳିବା କି କ'ଣ ଖେଳିବା, କେଉଁଥିରେ ଖାଲି ଅଛି, କେଉଁଥିରେ ମୋ ପୋଷ୍ଟ ଯାଇପାରିବ, ତ ଏବେ ଆସିଲେଣି ସମସ୍ତେ ଡେଭଲପ୍ କଲେଣି।